ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ସବୁଦିନ ଭଲ୍ସେ ଥାଉନ୍। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟେ ଭିଡ଼ିଓ, ତାର୍ ସାଙ୍ଗେ ନୂଆଟେ ୟୁନିକ୍ ରେସିପିଟେ ନେଇକିରି। ତ ଆଜି ମୁଇଁ ଆପଣମାନଙ୍କୁ କୁକିଜ୍ର ରେସିପି ବତାମି। ତ ଚାଲୁନ୍ ମୋର ସାଙ୍ଗେ ପୁରା ଭିଡ଼ିଓଟା ଦେଖୁନ୍, ଆଉ ମୁଇଁ କେନ୍ଥି ବନାମି ଯେ ସେ ପ୍ରୋସେସ୍ଟା ଶିଖୁନ୍। ଫାର୍ଷ୍ଟ ଦେଖୁନ୍, ମୁଁ ଏଇଟା ମଇଦା ନେଇଛେ। ଆପଣ ଯେତିକି ହିସାବରେ ବନାବେ ହେନ୍ତା ହିସାବରେ ମଇଦା ନେବେ। ଆଉ ଏଇଟା ମୁଇଁ ଦେଢ଼ କପ୍ ବାଗିର୍ ମଇଦା ନେଇଛେ, ଛୋଟ କପ୍ ଥୁ। ତାପରେ ମୁଁ ଏଇଟା ପାଉଡ଼ର ଚିନି ମିଶାଲି, ଆଉ ପାଉଡ଼ର ଚିନି ଦେମି। ତାପରେ ମୁଇଁ ତୁ ଦେମି ସୁଢ଼ା ଟିକେ ବାଗିର୍, ଦେଖୁନ୍ ଗୋଟେ ପିଞ୍ଚ ବାଗିର୍ ଟିକେ ବାଗି ସୁଢ଼ା ଦେଲି। ତାପରେ ସବୁକେ ଭଲସେ ମିଶାଇ ଦେମି। ତାପରେ ମୁଇଁ ତୁ ପକାମି ତେଲ, ତେଲ ବେଶୀ ଟିକେ ଲାଗ୍ବା, ଯେନ୍ତା ସବୁଆଡ଼େ ଭଲ୍ସେ ଲାଗ୍ବା ଯେନ୍ତା ହେନ୍ତା ହିସାବରେ ଦେମି ମୁଇଁ। ଆଉ ସବୁକେ ଭଲ୍ସେ ମିଶାଇ ଦେମି, ଦେଖୁନ୍। ଆଉ ତେଲ ଟିକେ ବେଶୀ ଲାଗ୍ସି ବି ଇତୁ। ତ ତାପରେ ସବୁକେ ଭଲ୍ସେ ମିଶାଇ ଦେମି, ଦେଖୁନ୍। ପୁରା ମୁଠା କଲେ ପୁରା ମୁଠା ହିଁ ହେଉଛେ, ପେନ୍ ଦେଲା ବାଗିର୍ ହେଇଛେ। ହେତ୍କିରି ହିସାବରେ ତେଲ ଦେବି। ତାପରେ ଆଉ ଗୋଟେ ଚାମଚ ବାଗିର୍ ତେଲ ଦେମି। ତାପରେ ସବୁକେ ଭଲ୍ସେ ମିଶାଇ ଦେମି। ଆଉ ଟିକେ ବାଗିର୍, ଦେଖୁନ୍, ଟିକେ ବାଗିର୍ ପେନ୍ ଦେଇଛେ ମୁଇଁ। ଆଉ ସେଟାକେ ସବୁକେ ଭଲ୍ସେ ମିଶାଇ ଦେମି। ଆଉ ଅଟା ଚିଟ୍କିଲା ବାଗିର୍ ଚିଟ୍କି ଦେମି, ଟିକେ ବାଗି ଜଷ୍ଟ ପେନ୍ ଦେବେ। ଆଉ ଦେଖୁନ୍, ଏଇଟା ଅଟା ଚିଟ୍କିଲା ବାଗି ଚିଟ୍କି ଦେଲି ନ ମୁଇଁ। ତାପରେ କିନି ଏନ୍ତା ଛୋଟ ଛୋଟ ଗୋଲ ଗୋଲ କରିକିନି ଏନ୍ତା ବିସ୍କୁଟ ବାଗିର କରିଦେମି, ଦେଖୁନ୍ ଏନ୍ତା ହିସାବରେ। ଆଉ ସବୁକେ ବି ଏନ୍ତା ହିସାବରେ ବି ବନେଇଦେମି ବିସ୍କୁଟ ବିସ୍କୁଟ ବାଗି। ଆଉ ଦେଖୁନ୍, ବନେଇ ସାରିଲି ନ ସବୁକେ ବନେଇଦେଲି। ଆଉ ତାପରେ କିନି ମୁଇଁ ଏନ୍ତା ମଝି ଟିକେ ଟିକେ ଏନ୍ତା ଗାଢ଼ କରିକିରି କିନି ମୁଇଁ ଜାମ୍ ଦେଇ ନେଉଛେ, ଜାମ୍ ଟିକେ ଟିକେ ଦେଇଦେମି ସବୁଠୁ। ଆଉ ଭଲ୍ ଦିଶ୍ବା ବୋଲି ଦେଲି, ଏମିତି ବିନା ଜାମ୍ ଦେଇକିରି ବି ବନାଲେ ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଦେଖୁନ୍, କରେଇରେ ବେଲ୍ ଦେଲି ଗରମ ହେବା କି କିନି, ଏନ୍ତା ପାଞ୍ଚ ପାଞ୍ଚଟା କରିକିରି ମୁଇଁ ଦେଇନେମି। ହେନ୍ତା ବଡ଼ ଛଅଞ୍ଚଟା ନ ବେଲେ ଏନ୍ତା ହିସାବରେ ମୁଇଁ ପାଞ୍ଚ ପାଞ୍ଚଟା କରିକିରି ଦେଇଦେମି, ଥାଲି ଧାପି ଦେମି। ଆଉ ଏଇଟା ମୁଇଁ କିନି 10 ମିନିଟ୍ ରଖିଥିଲି, ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିକିରି ଗ୍ୟାସ୍କେ ମୁଇଁ 10 ମିନିଟ୍ ରଖିଲି। ଆଉ ଏଇଟା କଲି ଆଉ ସବୁକେ କରିଦେଇଥିଲି। ଆଉ ତାପରେ ଏଇଟା ଘେ ଥଣ୍ଡା କରିବାର ଲାଗି ଦେମି। ଆଉ ଦେଖୁନ୍, ଏଇଟା ଆନି ଏଲି ନ, ଥଣ୍ଡା ହେଲା ପରେ ମୁଇଁ ଏଇଟା ପ୍ଲେଟ୍ରେ ରଖିଛେ। ଆଉ କେନ୍ତା ଭଲ୍ ଦିଶୁଛେ ଦେଖୁନ୍, ଦେଖ୍ବାର୍କେ ଭଲ୍ ଦିଶୁଥିଲେ କିନି ଖାଇବାର୍କେ ବି ହେତି ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ନିଶ୍ଚିତ ଭାବରେ ବନାବେ, ବହୁତ ସହଜ ହେ, ଆଉ ଜଲ୍ଦି ବି ହେଇଯାଏସି। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ମୋ ରେସିପିଟା ବେଲେ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗ୍ଲା ଯେ। ଆଉ ମୋର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ପାଖେ ଯେନ୍ ବେଲ୍ ଆଇକନ୍ ଥି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ଅପଲୋଡ଼୍ କର୍ମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ ଆଉ ସେୟାର୍ କର୍ବାଟା ବିଲକୁଲ୍ ବି ନା ଭୁଲ୍ବେ। ନେକ୍ସଟ୍ ଆଉ ଭଲ୍ ଭଲ୍ ରେସିପି ଆପଣମାନଙ୍କ